ନମସ୍କାର ସାଙ୍ଗମାନେ, ଚାଲନ୍ତୁ ଆଜି କରିବା ଜଗନ୍ନାଥଙ୍କ ପ୍ରିୟ ଭୋଗ ମାଲପୁଆ, ଯାହା ବହୁତ ସହଜ ଉପାୟରେ କରିନେବା। ଆପଣମାନେ ବି ଲାଷ୍ଟ ଯାଏଁ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ତ ମୁଁ ଏଠି ପ୍ରଥମେ ଶିରା ପ୍ରସ୍ତୁତ କରିନେଲି। ତାପରେ ଗୋଟିଏ ପାତ୍ରରେ ମୁଁ ନେଲି 2 କପ୍ ମଇଦା, କପ୍ଟି ସୁଜି, ସ୍ୱାଦ ଅନୁସାରେ ଚିନି, କିଛି ପାନମହୁରି, କିଛି ଅଳେଇଚ ଗୁଣ୍ଡ। ସେସବୁକୁ ଭଲ ଭାବରେ ଗୋଳେଇ ନେଲି। ତାପରେ ମୁଁ ସେଥିରେ ଏଡ଼୍ କରିଛି ମିଲ୍କ। ଆପଣ ଚାହିଁଲେ ପାଣି ବି ଏଡ଼୍ କରିପାରିବେ। ତ ଟିକେ ଟିକେ କ୍ଷୀର ପକାଇକି ଭଲ ଭାବରେ, ଗୋଟେ ଥର ପକାଇ ଦେବେନି, ଟିକେ ଟିକେ ପକାଇ ଭଲ ଭାବରେ ମିକ୍ସ କରିଦେବେ। ତାହାର ବେଟର୍ କିଛି ଏମିତି ହେବ, ନା ପତଳା ଥିବ ନା ମୋଟା ଥିବ। କିଛି ସମୟ ରେଷ୍ଟ ଛାଡ଼ିଲା ପରେ ଏମିତି ଗୋଟେ ପ୍ୟାନ୍ ନେବେ, ତାହାଦ୍ୱାରା ତା'ର ସେପ୍ ସୁନ୍ଦର ଭାବେ ହେବ। ମୁଁ ଏଠି ଘିଅ ନେଇଛି, ଆପଣ ଚାହିଁଲେ ତେଲ ବି ନେଇପାରିବେ। ସେଥିରେ ବେଟରଟିକୁ ମଝିରେ ପକାଇବେ ଆଉ ଦେଖନ୍ତୁ, ମୋର ସେ କେମିତି ବଢ଼ିଆ ସୁନ୍ଦର ଭାବେ ହେଇଯାଇଥିଲା। ତାପରେ ପ୍ରସ୍ତୁତ କରି ରଖିଥିବା ଚିନି ଶିରାରେ ପକାଇଦେବେ। ତାପରେ ତ ରେଡ଼ି ହେଇଗଲା ଆମର ମାଲପୁଆ। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରିକି, ଲାଇକ୍ କରି ଆଉ କମେଣ୍ଟ ଜୟ ଜଗନ୍ନାଥ କହିକି ନିଶ୍ଚୟ